ବାସନ୍ଦ ପରିବାରଙ୍କୁ ଆକ୍ରମଣ ସହ ପୋଡ଼ିଦେଲେ ସାତ ବଖରା ଘର, ସାତ ଜଣ ମହିଳା ଏବଂ ପୁରୁଷ ଆହତ, ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୁରୀ ବ୍ରହ୍ମଗିରି ମୁନାପୁରା ଗାଁରେ ଅଭାବନୀୟ ଘଟଣା। ମୟୂରଭଞ୍ଜ ଗହାଣ୍ଡିରୁ ବିପୁଳ ମଦ ଜବତ, 150 ଲିଟର ମଦ ଜବତ ସହ 25 କ୍ୱିଣ୍ଟାଲ ପୋଚକ ନଷ୍ଟ କଲା କାଠାକୁରମୁଣ୍ଡା ପୋଲିସ। ଧାନ ବିଲରେ ଚାଲିଥିଲା ମଦ ପ୍ରସ୍ତୁତି, ଜଣେ ମହିଳା ଗିରଫ, ଅନ୍ୟ ଜଣେ ଅଭିଯୁକ୍ତ ଫେରା। ଗୁଳି ସନ୍ଦେହରେ ଗୁଳି କରି ଜଣକୁ ହତ୍ୟା, ମାସେ ପରେ ଜଙ୍ଗଲରେ ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୋଲିସ। ଗଜପତି ଜିଲ୍ଲା କୁଲୁଣ୍ଡୁ ଅଞ୍ଚଳ ଜଘନ୍ୟ କାଣ୍ଡ, ଅଭିଯୁକ୍ତ ରାମଚନ୍ଦ୍ର ରୈତି ଗିରଫ, ବନ୍ଧୁକ ଏବଂ ଠେଙ୍ଗା ଜବତ। ବଲିଉଡ୍ର ବିଗ୍ ଏକ୍ସପୋଜ୍ ଥମୁନି, ବିଗ୍ ଟାଉନ୍ ଷ୍ଟାର୍ଙ୍କ ଅଡ଼ୁଆ ଦୀପିକା, ଶ୍ରଦ୍ଧା, ସାରା, ରକୁଲ ପ୍ରୀତ ମୋବାଇଲ କ୍ଲୋନିଂ ପରେ ବାହାରିପାରେ ଅନେକ ତଥ୍ୟ। ଦିଲ୍ଲୀ ଏନ୍ସିବି ହେଡ୍କ୍ୱାର୍ଟରରେ ଆଜି ପହଞ୍ଚିବ ତଦନ୍ତ ରିପୋର୍ଟ। ଆଜି ଭାରତ ଓ ଡେନମାର୍କ ଭର୍ଚୁଆଲ ଦ୍ୱିପାକ୍ଷିକ ସମ୍ମିଳନୀ, ଦୁଇ ଦେଶ ମଧ୍ୟରେ ବୌଦ୍ଧିକ ସମ୍ପତ୍ତି ସହଯୋଗ କ୍ଷେତ୍ରରେ ସ୍ୱାକ୍ଷରିତ ହେବ ବୁଝାମଣା ପତ୍ର, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା କାର୍ଯ୍ୟକ୍ରମ। ଏବଂ ଆଜି ଆଇପିଏଲ୍ର ଦଶମ ମ୍ୟାଚ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଗତକାଲି ପଞ୍ଜାବକୁ 4 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ।